ଏବଂ ଜିଲ୍ଲାପାଳ ଯେଉଁ ଅଛନ୍ତି ବାରିପଦାଠାରେ ନିଶ୍ଚିତ ପକ୍ଷେ ସିଧାସଳଖ ମୁଁ କହିପାରିବି ଯେତେବେଳେ ଚାଷୀ ଟିଏ ତାର ପ୍ରାପ୍ୟ ଠିକ୍ ଭାବରେ ପାଇପାରୁନି, ଯେତେବେଳେ ତାର ନିଜର ଧାନକୁ ଠିକ୍ ଭାବରେ ବିକ୍ରି କରିପାରୁନି, ତାକୁ ନେଇକି କେଉଁଠି ନା କେଉଁଠି କ୍ଷୋଭ ପ୍ରକାଶ ହେଇଛି, ତାକୁ ନେଇକି କେଉଁଠି ନା କେଉଁଠି ସିଧାସଳଖ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ଏବଂ ସିଧାସଳଖ ଦେଖୁଥିବେ ଯେଉଁ ମୟୂରଭଞ୍ଜ ଜିଲ୍ଲାପାଳ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳଙ୍କର ସାମ୍ନାରେ ସେମାନେ ବସିଛନ୍ତି, ଧାରଣା ଦେଇଛନ୍ତି। ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ସେମାନେ ରାସ୍ତାକୁ ବନ୍ଦ କରିକି ବସିଥିଲେ, ଯେଭଳି ଭାବରେ ଜାଣିଛନ୍ତି ପୋଲିସର ଯେଉଁ ହସ୍ତକ୍ଷେପ ଫଳରେ ତାଙ୍କୁ ଉଠାଯାଇଥିଲା ଏବଂ ରାସ୍ତାର ଗୋଟିଏ ସାଇଡ଼ରେ ବସାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ଯିବି, ବିଭିନ୍ନ ପ୍ରକାର ଯେଉଁ ଦାବି ରହିଛି, ବିଭିନ୍ନ ପ୍ରକାର ଦାବି ନେଇକି ସେମାନେ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ସିଧାସଳଖ ଆସିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ଆପଣମାନେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି ଆଉ କ'ଣ ଆପଣଙ୍କର କ'ଣ ପ୍ରତିଶ୍ରୁତି ମିଳିଲାଣି ବର୍ତ୍ତମାନ? ଆଜ୍ଞା, ନବନିର୍ମାଣ କୃଷକ ସଂଗଠନ ତରଫରୁ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣାରେ ବସିଲାଣୁ ସକାଳ 9ଟାରୁ। ଏପର୍ଯ୍ୟନ୍ତ ସୁଦ୍ଧା ଜିଲ୍ଲାପାଳ ଆସିଲେନି କଥା ହେବା ପାଇଁ, ଚାଷୀମାନେ ଅକିଆ ଅପିଆ ବସିଛନ୍ତି, ମାଆମାନେ ଭାଇମାନେ ଅଛନ୍ତି। ଧାନ ମଣ୍ଡିରେ ଆଜ୍ଞା ଯେଉଁ ଦୁର୍ନୀତି କରୁଛନ୍ତି, ଧାନ ମଣ୍ଡିରେ 10 କିଲୋ 12 କିଲୋ କାଟେଣି ଆଜ୍ଞା ଦିଆଯାଉଛି। ଆମେ ବାରବାର କଲେକ୍ଟର ଅଫିସକୁ ଆସିଛୁ ଆଜ୍ଞା, କଲେକ୍ଟରଙ୍କୁ ଦେଖା କରିବା ପାଇଁ, ଦେଖା ଦେଉନାହାନ୍ତି। କାହିଁକି ଗୋଟେ ଚାଷୀ 12 କିଲୋ କାଟେଣି ଧାନରେ ଦେବ? ଆପଣ ଜଗତସିଂହପୁର ଜିଲ୍ଲା ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ବରଗଡ଼ ଦେଖନ୍ତୁ ଆଜ୍ଞା, ସେଠି କିଲେ 2 କିଲୋ କାଟେଣି ହେଉଛି। କିନ୍ତୁ ଆମର ନିରୀହ ଆଦିବାସୀ ଅଞ୍ଚଳ ଆଜ୍ଞା, ଏଠି ଚାଷୀମାନଙ୍କୁ ଶୋଷଣ କରାଯାଉଛି ଆଜ୍ଞା। ତ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଆନ୍ଦୋଳନ ଜାରି ରଖିଛୁ ଯେ କାହିଁକି ଚାଷୀମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ପ୍ରତିବାଦର ସ୍ୱରକୁ ପୋଲିସମାନେ ଦବାଇ ଦେଉଛନ୍ତି ଆଜ୍ଞା। ଆମେ ରାସ୍ତାରେ ବସିଲୁ, ଆମକୁ ଘୋଷାଲେ, ଆମ ଧାନ ବସ୍ତାରେ ଘୋଷାଲେ ଆଜ୍ଞା। ଧାନ ଗାଁରେ 1000-1200 ବିକ୍ରି ହେଉଛି, ପୋଲିସ ସେଠି ଲୁଟାରାକୁ ଧରୁନି, ଅଭାବୀ ବିକ୍ରିକି ବନ୍ଦ କରୁନି, ଧାନ ମାଫିଆଙ୍କୁ ଧରୁନାହାନ୍ତି, ମିଲର ଲୁଟୁଛି ଗାଁରେ ତାକୁ ଧରୁନାହାନ୍ତି। ନିରୀହ ଚାଷୀ ଯେତେବେଳେ ରାଜରାସ୍ତାକୁ ଆସିବେ ତାଙ୍କୁ ଆଜ୍ଞା ପ୍ରତିବାଦ କରୁଛନ୍ତି। ଆମେ ଘୋର ବିରୋଧ କରୁଛୁ ଆଜ୍ଞା। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି ଧାନ ମଣ୍ଡି କିଣିବାରେ, ଚାଷୀକୁ ଲୁଟୁଛନ୍ତି ମଣ୍ଡିରେ 1000-1200 ଆଜ୍ଞା। କେଉଁଠି ରହୁଛି ଆପଣ ଯେଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ମିଲର ସହିତ ଯେଉଁ ଅଛନ୍ତି ସରକାରଙ୍କର ତାଙ୍କର ମିଳିଭଗତ ରହିଛି, ଏବଂ ବିଭିନ୍ନ ସମୟରେ ଯେତେବେଳେ ସେମାନେ ଆପଣମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ତାପରେ ଶୁଣାଯାଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କ କଥା କେହି ଶୁଣୁନାହାନ୍ତି। କେଉଁଠି ରହିଲା ସରକାର କାଳିଆ ଯୋଜନା, ବଳିଆ ଯୋଜନା କରିକି ଚାଷୀଙ୍କୁ ପ୍ରୋତ୍ସାହନ ଗୋଟେ ପଟେ ଦେଉଛନ୍ତି, କିନ୍ତୁ ଗୋଟେ ପଟେ FAQ ଯେଉଁ ମାନ ନିର୍ଦ୍ଧାରଣ କରିବା କଥା ସେଥିରେ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। 10 କିଲୋରୁ ଉର୍ଦ୍ଧ୍ୱ କାଟାତି ହେଉଛି ଯେମିତି ଭାବରେ ଆପଣ କହୁଥିଲେ, ଇଏ କେଉଁଠି ଅସୁବିଧା ରହୁଛି ବୋଲି ଆପଣ ଭାବୁଛନ୍ତି? ଆଜ୍ଞା, ଆପଣ ଯେଉଁ କହିଲେ କାଳିଆ ଯୋଜନା କଥା, କାଳିଆ ଯୋଜନା ପ୍ରକୃତରେ ଚାଷୀମାନେ ପାଇନାହାନ୍ତି ଆଜ୍ଞା। ସେଥିପାଇଁ ଚାଷୀମାନେ ବାରବାର ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଆସୁଛନ୍ତି। ଏଇ ରିସେଣ୍ଟଲି ଅକ୍ଟୋବର ମାସରେ ଆମେ ଯାଇଥିଲୁ ଆନ୍ଦୋଳନ କରିବାକୁ ଆଜ୍ଞା, ଭୁବନେଶ୍ୱର ଭର୍ତ୍ତି କରାଇଦେଲେନି। ସେଥିପାଇଁ ଜାମନଗରରେ ଉଚିତ ଜବାବ ଦେଲୁ, ବାଇ ଇଲେକ୍ସନରେ ନବୀନ ପଟ୍ଟନାୟକକୁ ହରାଅ, ଶଙ୍ଖାକୁ ହରାଅ ନାରା ଚାଷୀମାନେ ଦେଲେ। ତ ଏ କାଳିଆ ଯୋଜନାର ସମସ୍ୟାର ସମାଧାନ ହେବନି ଆଜ୍ଞା। ଚାଷୀ ଯେଉଁ ଧାନ ଅମଳ କରୁଛି ସେ କାହିଁକି 10 କିଲୋ 12 କିଲୋ କାଟେଣି ଦେବ, ଆଉ କାହିଁକି 1000-1200 ଗାଁରେ ବିକ୍ରି କରିବ? ସରକାର ପାଇଁ ଜବାବ ନାହିଁ ଆଜ୍ଞା। ଆମେ 2021ରେ କଲେକ୍ଟର ଅଫିସ ଘେରାଉ କରିଥିଲୁ, 19ରେ ବି ଘେରାଉ କରିଥିଲୁ, ଆଉ ଲେଖିଥିଲୁ ଯେ ମୟୂରଭଞ୍ଜରେ 1200-1300 ଧାନ ବିକ୍ରି ହେଉଛି। ଏମାନେ ଆମକୁ ରିପୋର୍ଟ ଦେଲେ, ଆଙ୍କ ପାଖରେ ତଥ୍ୟ ନାହିଁ, କହିଲୁ 10 କିଲୋ 12 କିଲୋ କାଟେଣି ହେଉଛି, କହୁଛନ୍ତି ତଥ୍ୟ ନାହିଁ। ଏବେ ଅଫିସରମାନେ ଆସି ଆମକୁ ବୁଝାଉଛନ୍ତି ଯେ ଆପଣ ଉଠି ଯାଆନ୍ତୁ, ଆମେ ଯାଇକି ମଣ୍ଡିରେ କାଟେଣି ବନ୍ଦ କରିଦେବୁ। ଏମାନେ ବାରବାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଏ ପ୍ରତିଶ୍ରୁତିକୁ ଆମେ ମାନିବୁନୁ, ଆଜି ଆନ୍ଦୋଳନ ଜାରି ରହିବ ଆଜ୍ଞା। ସରକାର ଇଏ ଚିତ୍ର ଦେଖୁଛନ୍ତି ଗଣମାଧ୍ୟମ ମାଧ୍ୟମରେ, ସରକାର ଜବାବ ଦିଅନ୍ତୁ, ଯୋଉ କଥା ଚାଷୀ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ରଖନ୍ତୁ, ଯେ ଯୋଜନା ଖାଲି ଆଣିଲେ ହବନି, ଚାଷୀଙ୍କ ସମସ୍ୟା ମଧ୍ୟ ବୁଝିବା ଦରକାର। ଯୋଉ ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି ସେମାନେ ଗ୍ରାଉଣ୍ଡ ଜିରୋକୁ କେତେ ଯାଉଛନ୍ତି ଏବଂ ଚାଷୀଙ୍କ ପ୍ରତି କେତେ ଚିନ୍ତିତ, ଇଏ ଚିତ୍ର ହିଁ ବୟାନ କରୁଛି, ଏ ଚିତ୍ର ହିଁ ସେ କଥାକୁ ସାମ୍ନାକୁ ଆଣୁଛି।